For all flesh is like grass, and all its glory is like the wild flower of the grass. The grass dries up and the flower falls off, but the word of the Lord endures forever. କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଯେ କି ସର୍ବଶକ୍ତିମାନ ପରମେଶ୍ୱର, ଯେ ଆକାଶ ଓ ପୃଥିବୀକି ନିର୍ମାଣ କଲେ, ସେହି ସୃଷ୍ଟିକର୍ତ୍ତା ଅଶ୍ରେଷ୍ଠ ଅଜ୍ଞା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସ୍ୱାଗତ କରେ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ନିମନ୍ତେ। ଏଣୁ ଆସୁ, ଆଜିର ସେବା କାର୍ଯ୍ୟକୁ ଆରମ୍ଭ କରି ପ୍ରାର୍ଥନା ଉତ୍ସର୍ଗ କରିବା। ସ୍ୱର୍ଗସ୍ଥ ପିତା, ତୁମରି ମହାନତା ନିମନ୍ତେ, ତୁମର ପବିତ୍ରତା ନିମନ୍ତେ ଆମମାନେ ଧନ୍ୟବାଦ କରୁଛୁ। ଏହି ସମୟରେ ତୁମର ଉପସ୍ଥିତି ଆମମାନେ ଭିକ୍ଷା କରୁଛୁ। ହେ ଆତ୍ମରୂପୀ ପରମେଶ୍ୱର, ତୁମେ ଆସ, ତୁମର ସେ ସ୍ୱର୍ଗୀୟ ପବିତ୍ର ବାକ୍ୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ଜ୍ଞାନ ଦିଅ। ତାହାକୁ ବ୍ୟକ୍ତିଗତ ଜୀବନରେ ଗ୍ରହଣ କରିବା ନିମନ୍ତେ ଆମମାନଙ୍କୁ ଶକ୍ତି ଦିଅ। ଆରମ୍ଭରୁ ସମାପ୍ତ ପର୍ଯ୍ୟନ୍ତ ସହବର୍ତ୍ତୀ ପରମେଶ୍ୱର ହୁଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ବିଶେଷ ଭାବରେ ପ୍ରଭୁଙ୍କର ପବିତ୍ର ପାଦ ତଳେ ବସି ବସି ତାଙ୍କର ବାକ୍ୟକୁ ଧ୍ୟାନ କରୁଛୁ। ଏଣୁ ଆସୁ, ଗୋଟିଏ ଅଂଶ ଆମେ ପାଠ କରିବା, ଯାହାକି ଦ୍ୱିତୀୟ ରାଜାବଳୀ ପୁସ୍ତକ 6 ଅଧ୍ୟାୟର 5 ପଦ। ଦ୍ୱିତୀୟ ରାଜାବଳୀ ପୁସ୍ତକ 6 ଅଧ୍ୟାୟର 5 ପଦରେ ଲେଖାଯାଏ, ମାତ୍ର ଜଣେ କଡ଼ିକାଠ କାଟୁ କାଟୁ କୁରାଡ଼ି ଲୁହା ଜଳରେ ପଡ଼ିଗଲା। ତହିଁରେ ସେ ଡାକ ଛାଡ଼ି କହିଲା, ହାୟ ମୋ ପ୍ରଭୁ, ତାହା ତ ଉଦ୍ଧାରୀ ବସ୍ତୁ। ପ୍ରଭୁ ଏ ଅଂଶ ଉପରେ ଆଶୀର୍ବାଦ କରନ୍ତୁ, ମଧ୍ୟ ବୁଝିବା ନିମନ୍ତେ ଶକ୍ତି ଦିଅନ୍ତୁ। ଗିଲଗଲ ନଗରରେ ପ୍ରାୟ 100 ଜଣ ଭବିଷ୍ୟତ ବକ୍ତୃଗଣର ପୁତ୍ରମାନେ ଥିଲେ। ଗିଲଗଲର ତାର ପ୍ରକୃତ ଅର୍ଥ ହେଲା ଦୁର୍ନାମ ଘୁଞ୍ଚିବାର ସ୍ଥାନ। ଏହି ଦୁର୍ନାମ ଘୁଞ୍ଚିବାର ସ୍ଥାନରେ ବା ନଗରରେ ଈଶ୍ୱରଙ୍କର ପିଲାମାନେ ବସବାସ କରୁଥିଲେ। ଆଉ ଇଲିଶାୟ ପ୍ରଭୁଙ୍କର ଦାସ ପ୍ରଭୁଙ୍କର ଶିକ୍ଷା ପରାମର୍ଶ ଦେଇ ଆତ୍ମିକ ଜୀବନରେ ସେମାନଙ୍କୁ ବଢ଼ାଉଥିଲେ। କିଛି ଦିନ ପରେ ଯେଉଁ ଗୃହରେ ସେମାନେ ବସବାସ କରୁଥିଲେ, ସେ ଗୃହରେ ରହିବା ନିମନ୍ତେ ଅସମ୍ଭବ ହେଲା, ଯେହେତୁ ତାହା ସଂକୀର୍ଣ୍ଣ ଥିଲା। ସେମାନେ ଅନୁଭବ କରୁଥିଲେ ଯେ ଏଇ ଛୋଟ ଘରେ, ଛୋଟ ବଖରାରେ ପ୍ରାୟ 100 ଜଣ ଭବିଷ୍ୟତ ବକ୍ତର ପିଲାମାନେ ରହିବା ଅସମ୍ଭବ। ଏଥିରେ ବନ୍ଧେ ସେମାନେ ଏଲିସାଇକୁ କହୁଛନ୍ତି, ଆମମାନେ ଜର୍ଦ୍ଦନକୁ ଯିବୁ, କଡ଼ିକାଠ କାଟି ଆଣି ପରିଶ୍ରମ କରି ଘରଟିଏ ଆମମାନେ ବଢ଼େଇବୁ। ନିତାନ୍ତ ଭାବରେ ସେମାନେ ଅନୁଭବ କଲେ, ଆମେ ସଂକୀର୍ଣ୍ଣ ସ୍ଥାନରେ ଅଛୁ। ଅନେକ ସମୟରେ ଯେଉଁମାନଙ୍କର ଜୀବନ ଅଛି, ସେମାନେ ଅନୁଭବ କରିଥାନ୍ତି। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଧର୍ମଶାସ୍ତ୍ରରେ ଜଣେ ଶାସ୍ତ୍ରଜ୍ଞ ବା ଶାସନକର୍ତ୍ତା ଜଣେ ପଦବୀରେ ଥିଲେ, ବ୍ୟବସ୍ଥା ପାଠ କରୁଥିଲେ, ଉତ୍ତମ ସୁସ୍ଥତା ଥିଲା, ତାଙ୍କର ଜ୍ଞାନ ଥିଲା, ଶକ୍ତିରେ ପରିପୂର୍ଣ୍ଣ ଥିଲେ। ଯୀଶୁଙ୍କ ପାଖକୁ ଗଲେ। ସେ ଅନୁଭବ କଲେ, ମୋ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୁଁ କ'ଣ କରିବି? ମୋର ସବୁ କିଛି ଅଛି, ମାତ୍ର ଅନନ୍ତ ଜୀବନ ନାହିଁ। ମୁଁ ଯୌବନ କାଳରୁ ବ୍ୟବସ୍ଥାକୁ ପାଠ କରି ଆସୁଛି। ସେ ଅନୁଭବ କରୁଛନ୍ତି, ମୋତେ ଅନନ୍ତ ଜୀବନ ନିତାନ୍ତ ଆବଶ୍ୟକ। ଯୀଶୁ କେତୋଟି କଥା କହିଲେ, ଯେଉଁ କଥା କି ସେ ଶୁଣିଲେ ନାହିଁ, ଚାଲିଗଲେ। କହିଲେ, ଧନ ଛାଡ଼ିକିରି ମୋ ପଛରେ ଆସ। ୟା କ'ଣ ସମ୍ଭବପର? କୋଟି କୋଟି ଟଙ୍କା ପରିତ୍ୟାଗ କରି ନିଜେ ପରିଶ୍ରମ କରି ଆଦାୟ କରିଥିଲେ, ତାହାକୁ ଛାଡ଼ି ପ୍ରଭୁଙ୍କ ପଛରେ ଯିବା ସମ୍ଭବପର କି? ଯଦି ଆମେ ହେଇଥାନ୍ତୁ କ'ଣ କରିଥାନ୍ତୁ? ସେ ଅନୁଭବ କରୁଛନ୍ତି ନିତାନ୍ତ ଭାବରେ ମୋର ସବୁ କିଛି ଅଛି, ଗୋଟେ ବିଷୟରେ ଊଣା ଅଛି, ତାହା ଅନନ୍ତ ଜୀବନ। ଆଉ ଟିକେ ଯଦି ମାଥିଉ ପୁସ୍ତକ ତାର 25 ଅଧ୍ୟାୟକୁ ଟିକେ ଯଦି ଯିବା, ପାଞ୍ଚ ଜଣ ନିର୍ବୁଦ୍ଧି କନ୍ୟାମାନେ, ସେମାନଙ୍କର ଉଦ୍ଦେଶ୍ୟ ଥିଲା ବରଙ୍କ ସହିତ ଭେଟିବେ, ବରଙ୍କୁ ଭେଟୁ ଭେଟୁ ଭୋଜର ଆସ୍ୱାଦନ କରିବେ। ନିତାନ୍ତ ଭାବରେ ଏହା ଗୋଟେ ଆଶା ଆକାଂକ୍ଷା ଥାଏ। ସେମାନେ ଯାତ୍ରା କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଏକ। ସେମାନଙ୍କର ପ୍ରଦୀପ ଜଳୁଥିଲା, ମାତ୍ର ମଧ୍ୟରାତ୍ରିରେ ଉଭୟ ଶୋଇପଡ଼ିଲେ। ବରଙ୍କର ଆସିବାର ଯେତେବେଳେ ବିଳମ୍ବ ହେଉଛି, ନିତାନ୍ତ ଭାବରେ ସେ ଶୋଉଛନ୍ତି। ତାପରେ ଯେତେବେଳେ କି କୋଳାହଳ ହେଲା, ନିର୍ବୁଦ୍ଧି କନ୍ୟାମାନେ ଉଠି ଦେଖୁଛନ୍ତି, ସେମାନେ ଅନୁଭବ କରୁଛନ୍ତି ଆମ ଦୀପରେ ତେଲ ନାହିଁ, ଆସ୍ତେ ଆସ୍ତେ ଲିଭିଯାଉଛି, ତୁମ ତେଲରୁ ଆମକୁ ଟିକେ ଦିଅ। ସତରେ ପ୍ରଦୀପ ଜଳିବା ନିମନ୍ତେ ତେଲର ନିତାନ୍ତ ଆବଶ୍ୟକ। ସେମାନେ ଅନୁଭବ କରୁଛନ୍ତି ଆମକୁ ତେଲ ଦରକାର, ଆମର ତେଲ ସରିଯାଉଛି। ଆଦମ ହବା ଅନୁଭବ କରୁଥିଲେ ଯେ ଆମେ ଉଲଙ୍ଗ ଅଛୁ, ଆମେ ଲୁଚିଛୁ। ମାତ୍ର ଦିନ ଥିଲା ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଏଦନକୁ ଆସୁଥିଲେ, ସେତେବେଳେ ସେମାନେ ଲୁଚୁ ନଥିଲେ। ସେମାନଙ୍କର ପବିତ୍ରତା ଜୀବନ ଠିକ୍ ଥିଲା, ସହଭାଗିତାର ଜୀବନ ମଧ୍ୟ ଠିକ୍ ଥିଲା, କଥୋପକଥନ କରୁଥିଲେ। ଆଉ ସନ୍ଧ୍ୟା ସମୟରେ ସେମାନେ ଅନୁଭବ କରୁଛନ୍ତି ଉଲଙ୍ଗ ଅଛୁ। ଅନେକ ସମୟରେ ଆମମାନଙ୍କର ପାପ କ୍ଷମାର ଅନୁଭୂତି ନଥାଏ, ଅନନ୍ତ ଜୀବନ ନଥାଏ, ଉତ୍ତମ ବସ୍ତ୍ର ନଥାଏ, ପରିତ୍ରାଣର ବସ୍ତ୍ର ନଥାଏ। ଆମେ କ'ଣ ଅନୁଭବ କରିପାରୁଛୁ କି ଏଇ ସମସ୍ତ ବିଷୟ? ଯଦି ଅନୁଭବ କରୁନାହୁଁ, ତେବେ ଆମମାନେ ଜଡ଼। ଜଡ଼ ପଦାର୍ଥ କେବେ ହେଲେ ଅନୁଭବ କରିପାରେ ନାହିଁ ଯାର ଜୀବନ ନାହିଁ। ଆଉ ଇଲିଶାଙ୍କ ପରାମର୍ଶ ମାଗୁଛନ୍ତି, ଆମେ କ'ଣ ଯିବୁ କି? ସେ କହିଲେ ଯାଅ। ଜଣେ କହିଲେ ଯେ ଆପଣ ଆମ ସଙ୍ଗରେ ଚାଲନ୍ତୁ। ଇଲିଶାଙ୍କର ପରାମର୍ଶ ମାଗୁଛନ୍ତି। ଜଣେ ପ୍ରଭୁଙ୍କର ଦାସଙ୍କର ପରାମର୍ଶ ବହୁମୂଲ୍ୟ। ଏ ବହୁମୂଲ୍ୟ ପରାମର୍ଶ ଦେବା ସହିତ ଡାକୁଛନ୍ତି ଆମ ସଙ୍ଗରେ ଯାଅ। ଅନେକ ସମୟରେ ଆମମାନେ ବଡ଼ମାନଙ୍କର ପରାମର୍ଶ ମାନି ନଥାଉ। ବଡ଼ମାନଙ୍କ ଠାରୁ ଆମେ ଅଧିକ ବାକ୍ୟ ଜାଣିଛୁ, ଅଧିକ ବାକ୍ୟ କହୁଛୁ, ଅଧିକ ପାଠ ମଧ୍ୟ ପଢ଼ିଛୁ, ଏ ସମସ୍ତ ବିଷୟ। ମାତ୍ର ଜିରିମିୟ ଗୋଟେ କଥା ଲେଖୁଛନ୍ତି, ସଦାପ୍ରଭୁ ପରମେଶ୍ୱର ସମସ୍ତଙ୍କର ମଙ୍ଗଳାକାଂକ୍ଷୀ। ସେ ଲେଖୁଛନ୍ତି, ଗୋଟେ ପରାମର୍ଶ ଦେଉଛନ୍ତି, ସମସ୍ତଙ୍କୁ ଦେଉଛନ୍ତି ଗୋଟେ ପରାମର୍ଶ। ସେଇ ପରାମର୍ଶ କ'ଣ? ଜିରିମିୟ ପୁସ୍ତକ ତାର 6 ଅଧ୍ୟାୟର 16 ପଦ ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ପଥମାନର ମଧ୍ୟରେ ଠିଆ ହୋଇ ଦେଖ, ଆଉ ପୁରାତନ ପଥମାନର ବିଷୟ ପଚାରି କୁହ, ଉତ୍ତମ ପଥ କାହିଁ ଓ ତହିଁରେ ଆମେମାନେ ଗମନ କର, ତେବେ ତୁମ୍ଭେମାନେ ଆପଣା ଆପଣା ପ୍ରାଣରେ ବିଶ୍ରାମ ପାଇବ। ମାତ୍ର ସେମାନେ କହିଲେ, ଆମ୍ଭେମାନେ ଗମନ କରିବା ନାହିଁ। ଏକ ଉତ୍ତମ ପରାମର୍ଶ ଯାହା ବାକ୍ୟ ଦିଏ, ଆତ୍ମା ଦିଏ। ଲେଖାଯାଏ ଯେ ତୁମେ ସେଇ ପଥରେ ଗଲେ, ପୁରାତନ ପଥରେ ଗଲେ ନିତାନ୍ତ ଭାବରେ ବିଶ୍ରାମ ପାଇବ। ମାତ୍ର ଲୋକେ କହୁଛନ୍ତି ଆମେ ବି ସେଇ ପଥରେ ଯାଇପାରିବୁ ନାହିଁ କିମ୍ବା ବିଶ୍ରାମ ପାଇପାରିବୁ ନାହିଁ। ଇଲିହୁ କହିଲେ, ଜଣେ ଯଦି ପାପ କରିବ, ଈଶ୍ୱରଙ୍କ ବିରୁଦ୍ଧରେ ସେ କ'ଣ କରିବ? ଜଣେ ଯଦି ଧାର୍ମିକ ହେବ, ଈଶ୍ୱରଙ୍କୁ କ'ଣ ଦେବ? ଯିଏ ପାପ କରିବ ସେ ପାପର ଦଣ୍ଡ ପାଇବ, ଯିଏ ଧର୍ମାଚରଣ କରିବ ନିତାନ୍ତ ଭାବରେ ଧାର୍ମିକ ଜୀବନ କାଟିବ। ଏହା ବ୍ୟକ୍ତିଗତ ଜୀବନର ସ୍ୱାଧୀନତା ଉପରେ ନିର୍ଭର କରେ। ବାକ୍ୟର ସୀମା ମଧ୍ୟରେ ଜୀବନ କାଟିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ପରାମର୍ଶ ଦିଅନ୍ତି, ଯାହାକି ଆମମାନଙ୍କର ଅନନ୍ତ ଜୀବନ ପାଇଁ। ଲେଖାଯାଏ, କଡ଼ିକାଠ କାଟୁ କାଟୁ, ଅର୍ଥାତ୍ ପରିଶ୍ରମ କରୁ କରୁ ଯର୍ଦ୍ଦନରେ, ଲେଖାଯାଏ ପରିଶ୍ରମ କରୁଛନ୍ତି, କଡ଼ିକାଠ ଆଣି ସେମାନେ ଘରଟିଏ ଚଉଡ଼ା କରି ବନେଇବେ। ସେମାନେ ପରିଶ୍ରମ କରୁଛନ୍ତି। ଈଶ୍ୱରଙ୍କ କ୍ଷେତ୍ରରେ ପୃଥିବୀରେ ନିଜ ପାଇଁ, ନିଜ ପିଲାମାନଙ୍କ ନିମନ୍ତେ ଆମମାନେ ନିତାନ୍ତ ଭାବରେ ପରିଶ୍ରମ କରୁ। ବ୍ୟକ୍ତିଗତ ଜୀବନରେ ପରିଶ୍ରମ କରୁ, ପାରିବାରିକ ଜୀବନରେ ପରିଶ୍ରମ କରୁ, ଯେପରିକି କୌଣସି ଅଭାବ ବି ହେବ ନାହିଁ। ପାଉଲ ଗୋଟେ କଥା କହିଲେ, ଆଧ୍ୟାତ୍ମିକ ଜୀବନରେ ସେ ଗୋଟେ ସୁନ୍ଦର କଥା କହନ୍ତି, ମୁଁ ଅଧିକ ପ୍ରଭୁଙ୍କ ନିମନ୍ତେ ପରିଶ୍ରମ କରେ, ନିଜ ନିମନ୍ତେ ନୁହଁ। ମୁଁ 5 ଥର 39 ପ୍ରହାରକୁ ମୁଁ ସହ୍ୟ କରିଛି। 3 ଥର ବେତ୍ରାଘାତ, ହରିକାଠ, ଉପବାସ, ଉଲଙ୍ଗ, ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ମୁଁ ଅଧିକ ପରିଶ୍ରମ କରେ, ଯେପରିକି ଅନ୍ୟର ଆତ୍ମିକ ଜୀବନ ନିମନ୍ତେ, ମୋର ଆତ୍ମିକ ଜୀବନ ସୁରକ୍ଷା ନିମନ୍ତେ ମୁଁ ଅଧିକ ପରିଶ୍ରମ କରେ। ଏଟା ଲେଖାଯାଏ, ଜଣେ କଡ଼ି କାଠ କାଟୁ କାଟୁ ବେଣ୍ଟରୁ ଲୁହା ଖସିଗଲା, ପାଣିରେ ପଡ଼ିଗଲା। ଆପଣମାନେ ଚିନ୍ତା କରି ଦେଖନ୍ତୁ, କ'ଣ ସଡନ୍ଲି ଏହା ହେଇଛି କି? ଥରେ ଦୁଇଥର କାଟୁ କାଟୁ ତା ହେଇଛି କି ଜଳରେ ପଡ଼ିଯାଇଛି କି? ନା, ଆସ୍ତେ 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 ବେଣ୍ଟରୁ ଲୁହା ଖସି ଖସି ଗଲା, ସେ ଜାଣିପାରୁନାହିଁ। ଅନେକ ସମୟରେ ଆମେ ଜାଣିପାରୁନାହୁଁ ବ୍ୟକ୍ତିଗତ ଜୀବନରେ ଯେ ଲୁହା ଅଛି କି ନାହିଁ ସେଇ ବେଣ୍ଟରେ। ମନେ ରଖୁ, ହଠାତ୍ ତାହା ଖସି ନାହିଁ, ଆସ୍ତେ ଆସ୍ତେ ତାହା ଖସିଯାଇଛି। ଆମେ କ'ଣ ଅନୁଭବ କରିପାରୁଛୁ କି? ସେ ଅନୁଭବ କରୁଥିଲେ ମୋର ଲୁହା ନାହିଁ, ମୁଁ କାଟି ପାରୁନାହିଁ, ମୁଁ ଠିଆ ହେଇଛି, ମୁଁ ଆଉ କାର୍ଯ୍ୟ କରିପାରୁନାହିଁ। ଈଶ୍ୱରଙ୍କ କ୍ଷେତ୍ରରେ ଆଜି ଅନେକ ପ୍ରଭୁଙ୍କର ଦାସମାନେ ପରିଶ୍ରମ କରନ୍ତି, ଏହା ଠିକ୍। ପ୍ରଚାର କରନ୍ତି, ଟିଭିରେ, ମିଟିଂରେ ବାକ୍ୟ ଦିଅନ୍ତି। ଏଇ ପ୍ରଚାର ହୃଦୟସ୍ପର୍ଶୀ ହେଇନଥାଏ, ମନର ସ୍ପର୍ଶୀ ହେଇଥାଏ। ଅନେକ ପ୍ରଚାରରେ ହସନ୍ତି, କାନ୍ଦନ୍ତି ନାହିଁ ବାକ୍ୟରେ, ଯେହେତୁ ହୃଦୟରେ ତାହା ଆଘାତ କରିନଥାଏ। ଦିନ ପ୍ରତିଦିନ ପ୍ରାର୍ଥନା ହେଉଛି, ମାତ୍ର ଭଗ୍ନ ହୃଦୟ ନାହିଁ, ଲୁହ ବି ନାହିଁ। ଖ୍ରୀଷ୍ଟୀୟ ମଣ୍ଡଳୀ ଅଛି, ସେବା କରିଥାଏ, ଉପାସନା କରିଥାଏ, ସହଭାଗିତା କରିଥାଏ, ମାତ୍ର ଆଦର୍ଶର ଜୀବନ ନାହିଁ, ପରସ୍ପରର କ୍ଷମାର ଜୀବନ ବି ନାହିଁ। ଖ୍ରୀଷ୍ଟୀୟ ପରିବାର ଅଛି, ମାତ୍ର ଗୋଟେ ପରିବାର କଥା କୁହେ ନାହିଁ, ଜୀବନ୍ତ ନୁହଁ, ମୃତ ପରିବାର। ଦୀର୍ଘ ବର୍ଷର ବିଶ୍ୱାସୀ ସେବା ପୁଣି ଉପାସନା କରିତି, ବ୍ୟକ୍ତିଗତ ଜୀବନରେ ପବିତ୍ରତା ନାହିଁ କିମ୍ବା ସାକ୍ଷ୍ୟ ନାହିଁ। ଏହା ହାତରେ ବେଣ୍ଟ ଧରି ଠିଆ ହେଇଥିବା ସଦୃଶ୍ୟ। ଲେଖାଯାଏ, ସେ ଠିଆ ହେଇ କାନ୍ଦୁଛନ୍ତି, ଏହା ଏହା ତ ଉଧାରୀ ବସ୍ତୁ, ମୁଁ ଜଣଙ୍କ ପାଖରୁ ଉଧାର କରି ତାହା ଆଣିଛି, ଯଦି ହଜିଯାଇଛି ମୋ ପାଖରେ ନାହିଁ, ସେଇ ଅର୍ଥ ଦେବା ନିମନ୍ତେ ସେ କାନ୍ଦୁଛନ୍ତି। ମୂଲ୍ୟ ଦେବାକୁ ପଡ଼ିବ, ପାଖରେ ଅର୍ଥ ନାହିଁ, ସେ କାନ୍ଦିଲେ। ସତରେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ବେଣ୍ଟ ସଦୃଶ କିଛି ଅଛି କି? ଲୁହା ଆମମାନଙ୍କର ପାଖରେ ନାହିଁ, ଯାହାରି ଫଳରେ ଆମେ ଅନୁଭବ କରିପାରୁନୁ, ଯାହାରି ଫଳରେ ଆମେ କାନ୍ଦି ପାରୁନୁ ଆମମାନଙ୍କର ପିଲାମାନଙ୍କ ନିମନ୍ତେ, ନିଜର ବ୍ୟକ୍ତିଗତ ଜୀବନ ନିମନ୍ତେ। ଆଉ ଯେତେବେଳେ କାନ୍ଦୁଛନ୍ତି, ଇଲିଶାଇ କହିଲେ, ପ୍ରଭୁଙ୍କର ଦାସ କେଉଁଠି ପଡ଼ିଲା ସେଇ ଜାଗାଟା ମୋତେ ଦେଖାଇ ଦିଅ। ଆଉ ସେ ଜାଗା ଦେଖାଇଦେଲେ। ତେଣୁ ଲେଖାଯାଏ, କେଉଁଠାରୁ ତୁମର ପତନ ହେଲା ତାହା ଜାଣିକି ବିବେଚନା କରି ମନ ଫେରାଅ, ନହେଲେ ତୁମମାନଙ୍କର ପ୍ରଦୀପକୁ ଆମେ ଘୁଞ୍ଚେଇ ଦେବୁ। ଆଜି ଖ୍ରୀଷ୍ଟିଆନ ଦୁର୍ବଳ, କାନ୍ଦିବା ପାଇଁ ଇଚ୍ଛା ନାହିଁ, ପ୍ରାର୍ଥନା ଜୀବନ ନାହିଁ, ପବିତ୍ରତା ଜୀବନ ନାହିଁ, ସାକ୍ଷ୍ୟ ନାହିଁ, ଆଖିର ଲୁହ ନାହିଁ, ଆଦର୍ଶ ଜୀବନ ନାହିଁ। ଏଲିସା ପ୍ରଭୁଙ୍କର ଦାସ ସାହାଯ୍ୟ କଲେ। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଉତ୍ତମ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ବେଣ୍ଟ ସହିତ ଲୁହା ଥାଉ, ପରିଶ୍ରମ କରୁ କରୁ ପ୍ରଭୁଙ୍କ ଗୌରବ ନିମନ୍ତେ, ପ୍ରଭୁଙ୍କର ମହିମା ନିମନ୍ତେ, ଈଶ୍ୱରଙ୍କ କ୍ଷେତ୍ରରେ କାର୍ଯ୍ୟ କରୁ କରୁ ନିଜେ ନିଜର ପାରିବାରିକ ଜୀବନ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଉ। ଏହା ହିଁ ପ୍ରଭୁ ଚାହାନ୍ତି। ଆସ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ କରୁଛୁ ଏ ଶୁଭ ମୁହୂର୍ତ୍ତ ପାଇଁ, ତୁମର ପବିତ୍ର ବାକ୍ୟରେ ବନ୍ଦେ। ପ୍ରଭୁ ହେ, ନିବେଦନ କରେ, ସେଇ ପବିତ୍ରତାର ଜୀବନ ଦିଅ, ସାକ୍ଷ୍ୟର ଜୀବନ ଦିଅ। ଆମମାନେ ବକ୍ତା ହିଁ ନପାରୁ, ଜ୍ଞାନୀ ହିଁ ନପାରୁ, ମାତ୍ର ସାଧାରଣ ବିଶ୍ୱାସୀ ଭାବରେ ପରିଶ୍ରମ କରିବୁ। ଲୁହା ସହିତ ବେଣ୍ଟର ସମ୍ପର୍କ ପରି ପରିଶ୍ରମ କରୁ କରୁ ତୁମ ନିମନ୍ତେ, ତୁମ ରାଜ୍ୟ ନିମନ୍ତେ ଜୀବନକୁ ସୁନ୍ଦର ଶୃଙ୍ଖଳିତ ଭାବରେ ଗଠନ କରିବୁ। ଏହା ହିଁ କୃପା କର। ପ୍ରତ୍ୟେକଟି ଶ୍ରୋତାମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର, ଯେପରି ପବିତ୍ର ଆତ୍ମାଙ୍କର ଚାଳନାରେ ପରିଚାଳିତ ହେବେ। ଗୌରବ ପୂଜା ତୁମେ ପାଅ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।